ଭୁବନେଶ୍ୱରର ମିଲେଟକାଲ ଯିଏ ବଦଳିଛନ୍ତି ଯୁଗ ସହ, ଯିଏ ସ୍ୱାଦ ଅପେକ୍ଷା ସ୍ୱାସ୍ଥ୍ୟକୁ ଦେଇଛନ୍ତି ପ୍ରାଧାନ୍ୟ, ରାଜଧାନୀ ଓଲ୍ଡ ଟାଉନର ସସ୍ମିତା ପତି। ମାଣ୍ଡିଆରେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କେକ୍, ବିସ୍କୁଟ, କୁକି ଆଉ ବେକରୀ ଆଇଟମ। ଏବେ ମଇଦାକୁ ନା ଆଉ ମାଣ୍ଡିଆକୁ ହଁ କହୁଛନ୍ତି ଯୁବପିଢ଼ି। ଆଧୁନିକତା ସହ ସ୍ୱାସ୍ଥ୍ୟ ପ୍ରତି ବି ଯତ୍ନବାନ ହେଉଛନ୍ତି ଆଜିର ଯୁବକ ଯୁବତୀ। ଦିନେ ମାଣ୍ଡିଆ ନାଁ ଶୁଣିଲେ ନାକ ଟେକୁଥିଲେ, ଆଜି କିନ୍ତୁ ଚିତ୍ର ବଦଳିଛି, ପସନ୍ଦ ବି ବଦଳିଛି। ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ପ୍ରତି ଆକୃଷ୍ଟ ହେଉଛନ୍ତି ଲୋକେ। କେବଳ ସେତିକି ନୁହେଁ, କେକ୍ ପାଇଁ 15-20 ଦିନ ପୂର୍ବରୁ ଅର୍ଡର ଦେଉଛନ୍ତି ଗ୍ରାହକ। ଦେଖନ୍ତୁ, ଆମର ନିତିଦିନିଆ ଖାଇବାରେ ମାଣ୍ଡିଆଟା ରହିବା ନିହାତି ଆବଶ୍ୟକ, ବଟ୍ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଲି ମାଣ୍ଡିଆକୁ ଖାଆନ୍ତିନି। ତ ଆମେ କୌଣସି ଗୋଟେ ନୂଆ ୱେରେ ଯଦି ମାଣ୍ଡିଆକୁ ଆମ ହେଲ୍ଦି ଲାଇଫଷ୍ଟାଇଲ୍ରେ ଆଡ୍ କରିପାରିବା, ତ ଆମେ ଫିଟ୍ ରହିବା ସହିତ ଆମ ପୁରା ବଡି ଫିଟ୍ ରହିବ, କାମ କରିବାକୁ ବହୁତ ମାନେ ଇଚ୍ଛା ଆସିବ। ତ ସେଥିପାଇଁ କି ମୁଁ ଭାବିଲି କିଛି ଗୋଟେ ୟୁନିକ୍ ଟ୍ରାଏ କରିବା, ତ ସେଥିପାଇଁ କି ମୁଁ ମୋର ମାଣ୍ଡିଆକୁ ଗୋଟେ ନୂଆ ରୂପରେ ଆଣିଲି, ଯେଉଁଟାକି ହେଉଛି ମାଣ୍ଡିଆ କେକ୍ ଆଉ ବାର୍ଥଡେ କେକ୍। ପ୍ରଥମେ ମଇଦାରେ କେକ୍ ପ୍ରସ୍ତୁତ କରୁଥିଲେ ସସ୍ମିତା, ହେଲେ ସ୍ୱାସ୍ଥ୍ୟ କଥା ଚିନ୍ତା କରି ବଦଳିଗଲା ତାଙ୍କ କଞ୍ଚାମାଲ। ଏବେ ମଇଦାର ସ୍ଥାନ ନେଇଛି ମାଣ୍ଡିଆ। ସବୁଠାରୁ ଖୁସିର କଥା, ପୂର୍ବ ଅପେକ୍ଷା ଡିମାଣ୍ଡ କମିନି, ବରଂ ବଢ଼ିଛି। ମଇଦା କେକ୍ ଓ ମାଣ୍ଡିଆ କେକ୍ର ଦାମ୍ ଭିତରେ ବେଶୀ ଫରକ ନାହିଁ। ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଯେତେବେଳେ ମଇଦା କେକ୍ ବନାଉଥିଲି, ସେମିତି ଚାହିଦା ଥିଲା, ଲୋକମାନେ ଆସୁଥିଲେ, ନେଉଥିଲେ, ଖାଉଥିଲେ, କହୁଥିଲେ ବହୁତ ବଢ଼ିଆ ହେଇଛି। ଦେନ୍ ଏବେ ମାଣ୍ଡିଆର ଯେହେତୁ ମୁଁ ବେକରୀରେ ଆଡ୍ କଲି ମାଣ୍ଡିଆର ନୂଆ ନୂଆ ଆଇଟମ୍ସ, ଯେମିତିକି ମାଣ୍ଡିଆର ବର୍ଥଡେ କେକ୍ସ ହଉ, ଡ୍ରାଇ କେକ୍ସ ହଉ, କପ୍ କେକ୍ସ, ମଫିନ୍ସ, କୁକିଜ୍ ଆଣ୍ଡ ବ୍ରାଉନିଜ୍ ଯାହା ବି, ତ ଲୋକମାନେ ସେଥିପାଇଁ ବେଶୀ ଆଗ୍ରହ ହେଉଛନ୍ତି, କାହିଁକିନା ଏଇଟା ଗୋଟେ ଫ୍ୟୁଜନ୍ ହେଇଗଲା, ଲାଇକ୍ ଟ୍ରାଡିସନାଲ୍ ଫୁଡ୍ ଆଉ ମଡର୍ଣ୍ଣ ୱେଷ୍ଟର୍ଣ୍ଣ ଫୁଡ୍ ଆଉ ମଡର୍ଣ୍ଣ ଫୁଡ୍ ବି ଆମେ କହିପାରିବା, ଦୁଇଟାର ଗୋଟେ ଫ୍ୟୁଜନ୍ ହେଇଗଲା, ଏଇଟା ଗୋଟେ ଫ୍ୟୁଜନ୍ ଫୁଡ୍। ତ ସେଥିପାଇଁ କି ମାଣ୍ଡିଆର କେକ୍ ବହୁତ ଚାହିଦା ଅଛି, ଇଭେନ୍ ବିସ୍କୁଟ୍ ବି ମୋର ପାଖାପାଖି ମୁଁ 30-40 ପ୍ୟାକେଟ୍ ବିସ୍କୁଟ୍ ସେଲ୍ କରିସାରିଲିଣି। ପ୍ରାଇସ୍ ବି ମୋର ଆଭରେଜ୍ ପ୍ରାଇସ୍ ଷ୍ଟାର୍ଟ ହେଉଛି ମାଣ୍ଡିଆର 200 ରୁପିଜ୍ରୁ ଅପ୍ ଟୁ 1,000-2,000। ଯେତେବେଳେ ଲକ୍ଡାଉନ୍ ହେଇଗଲା, ପ୍ଲସ୍ ଟୁ ପଢ଼ା ମାନେ ସରିଗଲା, ସେତେବେଳେ ଘରେ ରହିଥିଲା, ଘରେ ରହିଲା ଭିତରେ ସେ ଚକୋଲେଟ୍, ତା'ପରେ ଯାହା ତା ମନକୁ ଆସେ, ଆମ୍ବ ମାନେ ସେ କେଉଁ ଯାହା ହଉ ସେ ତା'ର କରୁଥିଲା, ବସିକି ଆଉ କ'ଣ କରିବ, କରୁଥିଲା। ତା'ପରେ ଆସ୍ତେ ଆସ୍ତେ ଚକୋଲେଟ୍ କଲା, ଚକୋଲେଟ୍ କଲା ପରେ ତା ସାଙ୍ଗସାଥିକି ସେ ଯେତେବେଳେ ଖାଇବାକୁ ଦେଲା, ସେମାନେ ତାକୁ ବହୁତ ମାନେ ପ୍ରଶଂସା କଲେ ବା ପଜିଟିଭ୍ରେ ନେଲେ। ତା'ପରେ ସିଏ କ'ଣ ହେଲା ନା, ଏମିତି ମାନେ ସିଚୁଏସନ୍ ଆସିଲା ତା ମୁଣ୍ଡକୁ ଆସିଲା ଯେ ମୁଁ କେକ୍ କରିବି, ସେଥିରୁ ମଇଦାର କେକ୍ କଲା। ମଇଦା କେକ୍ ତ ଆଜିକାଲି ବି ସମସ୍ତେ ଖାଇବାକୁ ପସନ୍ଦ କରୁନାହାନ୍ତି, କାରଣ ସମସ୍ତେ ରୋଗୀ, ସମସ୍ତଙ୍କ ଘରେ ବି ରୋଗୀ। ତା'ପରେ ମାଣ୍ଡିଆକୁ ଚିନ୍ତା କଲା, ମାଣ୍ଡିଆ କରିବି, ଗୋଟେ ଥର ଏମିତି ଘରେ କଲା, କରିକି ସମସ୍ତଙ୍କୁ ଚଖେଇଲା। ମାଣ୍ଡିଆରେ ଟିକିଏ ଭଲ ପାଇବା ଆଉ ଟିକିଏ ଆଧୁନିକତାର ଛୁଙ୍କ ଦେଇ ପରଶି ଦେଉଛନ୍ତି ଗ୍ରାହକଙ୍କୁ, ଆଉ ଗ୍ରାହକ ମଧ୍ୟ ଖୁସିରେ କିଣି ନେଉଛନ୍ତି କେକ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।